ନମସ୍କାର ଦର୍ଶକ ବନ୍ଧୁ, ପି ଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କି ଏହି କାଳିଆ ଯୋଜନାରେ ଯେଉଁ କୃଷକ ହିତାଧିକାରୀମାନେ ଅଛନ୍ତି, କ୍ଷୁଦ୍ର ଚାଷୀ ହୁଅନ୍ତୁ ବା ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ ଭାଗ ଚାଷୀମାନେ ହୁଅନ୍ତୁ, ଏହିମାନେ ଯେଉଁମାନେ ବି ଆମର ହିତାଧିକାରୀ ଅଛନ୍ତି, ସେମାନଙ୍କୁ କିଛି ପଇସା ମିଳିସାରିଛି। ଆଉ କିଛି କୃଷକ ଭାଇମାନେ ପାଇନାହାନ୍ତି, ମାନେ ଲେଖୁଛନ୍ତି ଏପର୍ଯ୍ୟନ୍ତ ପଇସା ମିଳିନାହିଁ। ତା ଛଡ଼ା କାଳିଆ ଯୋଜନାର ଷଷ୍ଠ କିସ୍ତି କେବେ ଦିଆଯିବ, ଏଥର କେତେ କୃଷକ ହିତାଧିକାରୀ ପଇସା ପାଇବେ, ଆଉ କେତେ ଟଙ୍କା ପାଇବେ, ଆଉ କେବେ ସୁଦ୍ଧା କୃଷକ ହିତାଧିକାରୀ ପଇସା ପାଇବେ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି କାଳିଆ ଯୋଜନାରେ ଓଡ଼ିଶାର ଯେଉଁ କୃଷକ ହିତାଧିକାରୀମାନେ ସାମିଲ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି କୃଷକ ହିତାଧିକାରୀମାନେ ପଇସା ପାଇଯାଇଛନ୍ତି। ତା ବାହାରରେ ଆହୁରି ଲକ୍ଷାଧିକ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁମାନଙ୍କର ହୁଏତ ଡକୁମେଣ୍ଟ ଗୁଡ଼ାକ ଭୁଲ ଥିବ, ସେମାନଙ୍କୁ ହିଁ କାଳିଆ ଯୋଜନାର ପଇସା ମିଳିନଥିବ। ଏବଂ ଆପଣମାନେ କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ ଆପଣ କାଳିଆ ଯୋଜନା ପାଇଁ ଯୋଗ୍ୟ ଅଛନ୍ତି କି ନାହିଁ। ତା ଛଡ଼ା ଆପଣମାନଙ୍କର ସବୁ ଠିକ୍ ଅଛି ତେବେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତା ଛଡ଼ା ଆମେ ଜାଣିବା କ'ଣ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଲାଗୁ କରାଯାଇଥିବା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ରେ ସେମିତି ବର୍ଷକୁ ତିନୋଟି କିସ୍ତି କରି 2000 ଲେଖାଏଁ 6000 ଟଙ୍କା ଦିଆଯାଉଛି। ଏ ବର୍ଷ ପାଖାପାଖି 9.5 କୋଟି ହିତାଧିକାରୀଙ୍କୁ ପଇସା ଦିଆଯାଇଛି। ଆହୁରି ମଧ୍ୟ 2.5 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଅଛନ୍ତି, ସେମାନେ ପାଇନାହାନ୍ତି। ଆଉ କେତେ ଲୋକର ପେଣ୍ଡିଂ ଦେଖାଉଛି ଏବଂ କେତେ ଲୋକକୁ ଗୋଟିଏ କିସ୍ତି ମିଳିଛି ଏବଂ ଅନ୍ୟ କେଉଁ ଲୋକଙ୍କୁ ଗୋଟିଏ ବି କିସ୍ତି ମିଳିନାହିଁ। ଯାହାର ବି ପେଣ୍ଡିଂ ଅଛି ବା ଯାହାର ବି ପଇସା ଆସୁନି, ଚିନ୍ତା କରନ୍ତୁ ନାହିଁ, ସବୁ ଠିକ୍ ହେଇଯିବ। ବହୁତ କମ୍ ଦିନ ମଧ୍ୟରେ ଆପଣମାନେ ଟଙ୍କା ପାଇପାରିବେ। ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ହିଁ ଆପଣମାନେ ପଇସା ପାଇ। ଏହାକୁ ଆଖି ଆଗରେ ରଖି ଆମରି ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଭଳି ଭାବେ କାଳିଆର ଷଷ୍ଠ କିସ୍ତି ଯଥାଶୀଘ୍ର ମିଳିବ ତାହା ଉପରେ ପ୍ରୟାସ କରୁଛନ୍ତି। ଏହା ହିଁ ଥିଲା ଗୋଟିଏ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ବା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରି ପାରିବେ।